ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରାଜ ଆପଣଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଖବରକୁ। ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଆଜି କହିବି ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ମାୟା ସିରିଏଲ୍ ଆଗାମୀ ଏପିସୋଡ଼ରେ କ'ଣ ହେବା ପାଇଁ ଯାଉଛି। ତେଣୁ ଆପଣମାନେ ଏହି ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ନିଶ୍ଚୟ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ରୁଦ୍ରି ଜାଣିଦେଉଛି ତା ମାଆକୁ ମାରିବାରେ ମାମୁଁ ସାମିଲ ଥିଲେ। ଏହା ଜାଣି ରୁଦ୍ରି ମାମୁଁକୁ ମାରିବାକୁ ଚେଷ୍ଟା କରୁଛି ଆଉ ପଚାରୁଛି, ମୋ ମାଆକୁ ଆଉ କେଉଁମାନେ ମାରିଥିଲେ? କିନ୍ତୁ ମାମୁଁ କିଛି କହୁନାହାନ୍ତି ଆଉ ସେଠାରୁ ଯିବାକୁ ଚେଷ୍ଟା କରୁଛନ୍ତି ଆଉ ସେ ଝରକାରୁ ତଳକୁ ଡେଇଁ ପଡ଼ୁଛନ୍ତି। ରୁଦ୍ରି ତଳକୁ ଯିବାକୁ ତାର ନାଗୁଣୀ ରୂପ ନେବାକୁ ଚେଷ୍ଟା କରୁଛି ଆଉ ସେହି ସମୟରେ ନାଗେଶ ଆସି ସେଠାରେ ପହଞ୍ଚି ଯାଉଛନ୍ତି ଆଉ ରୁଦ୍ରିକୁ ତଳେ ବସିଥିବା ଦେଖି ପଚାରୁଛନ୍ତି, "ରୁଦ୍ରି, ତମେ ତଳେ କ'ଣ ପାଇଁ ବସିଛ?" ସେତେବେଳେ ରୁଦ୍ରି କହୁଛନ୍ତି, "ଘରେ ବାଦୁଡ଼ି ପଶି ଆସିଥିଲେ, ସେଥିପାଇଁ ମୁଁ ଗୋଡ଼ଉଛି।" ସେତେବେଳେ ନାଗେଶ ଝରକା ବନ୍ଦ କରିବାକୁ ଯାଉଛନ୍ତି ଆଉ ସେ ଦେଖୁଛନ୍ତି ଗେଷ୍ଟଙ୍କ ଗାଡ଼ି ଆଗରେ ନାଗେଶଙ୍କ ଗାଡ଼ି ପାର୍କ କରାଯାଇଛି। ଏହା ଦେଖି ନାଗେଶ ଗାଡ଼ି ହଟାଇବା ପାଇଁ ତଳକୁ ଯାଉଛନ୍ତି ଆଉ ରୁଦ୍ରିକୁ ମଧ୍ୟ ତଳକୁ ଯିବାକୁ ଡାକୁଛନ୍ତି। ଏହା ଶୁଣି ରୁଦ୍ରି ଡରି ଯାଉଛନ୍ତି ଆଉ ଭାବୁଛନ୍ତି, ତଳେ ତ ମାମୁଁ ପଡ଼ିଥିବେ, ନାଗେଶ ଯଦି ମାମୁଁକୁ ଦେଖିଦେବେ ତେବେ କ'ଣ ହେବ? ସେତେବେଳେ ରୁଦ୍ରି ନାଗେଶକୁ ବାହାରକୁ ଯିବାକୁ ମନା କରୁଛନ୍ତି, କିନ୍ତୁ ନାଗେଶ ଶୁଣୁନାହାନ୍ତି ଆଉ ବାହାରକୁ ଚାଲି ଯାଉଛନ୍ତି। ଆଉ ନାଗେଶ ବାହାରେ ଯାଇ ଦେଖୁଛନ୍ତି ମାମୁଁ ବାହାରେ ପଡ଼ିଛନ୍ତି। ନାଗେଶ ତାଙ୍କୁ ଘରକୁ ନେଇ ଆସୁଛନ୍ତି। ସେତେବେଳେ ସମସ୍ତେ ଭାବୁଛନ୍ତି, ମାମୁଁଙ୍କର ଏଭଳି ଅବସ୍ଥା କିଏ କଲା? ସେତେବେଳେ ମଞ୍ଜରୀ କହୁଛନ୍ତି, ସେ ଇଚ୍ଛାଧାରୀ ନାଗୁଣୀ ବୋଧେ ଏହିଭଳି କରିଛି। ଏହା ଶୁଣି ରୁଦ୍ରି ଡରି ଯାଉଛନ୍ତି। ସେତେବେଳେ ମଞ୍ଜରୀ ପାଣି ଛାଟି ତାଙ୍କର ଚେତା ଫେରାଇବା କଥା କହୁଛନ୍ତି। ରୁଦ୍ରି କିନ୍ତୁ ମନା କରୁଛନ୍ତି ଆଉ କହୁଛନ୍ତି, ମାମୁଁକୁ ଆଗେ ରୁମ୍କୁ ନେଇଯିବା, ତାପରେ ଡକ୍ଟରକୁ ଡାକି ଦେଖାଇବା। ଏବେ ଫ୍ରେଣ୍ଡସ୍, କ'ଣ ହେବ? ମାମୁଁ କ'ଣ ରୁଦ୍ରିର ସତ ସମସ୍ତଙ୍କୁ କହିଦେବେ? ଏହା ଜାଣିବା ପାଇଁ ଆପଣମାନେ ମାୟା ସିରିଏଲ୍ ଆଗାମୀ ଏପିସୋଡ଼ ନିଶ୍ଚୟ ଦେଖନ୍ତୁ।